আপন মানে জাঁত যে রাশিচক্রের বারোটি রাশি রাশি নক্ষত্র মনুষ্য জীবনক বহুমাত্রার প্রভাবিত প্রতিদিন রাশিফল দেখা আমার চ্যানেল সবসক্রাইব করন্তু ও পাখে থাকা বে লআকন কু প্রেস করুন যা দ্বারা সর্বপ্রথমে আপন নিজের রাশিফল জিপারে চালু জাঁিনা আজর রাশি নক্ষত্র কণ কুচি আজ আট ডিসেম্বর দুই হাজার একইশ বুধবার মার্গশির মাস শুক্লপক্ষ পঞ্চমী ରାତ୍ରି ନଅଟା ଅଣତିରିଶ ପର୍ଯ୍ୟନ୍ତ ରାଶି ଓ ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଓ ରାତ୍ରି ଦଶଟା ବୟାଳିଶ ପରେ ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ଦିବା ସାତଟାରେ ସୂର୍ଯ୍ୟାସ୍ତ ସନ୍ଧ୍ୟା ପାଞ୍ଚଟା ସଇଁତିରିଶରେ ଯୋଗିନୀ ଦକ୍ଷିଣେ ରାତ୍ରି ନଅଟା ଅଣତିରିଶ ଗତେ ପଶ୍ଚିମେ ଯାତ୍ରା ଶୁଭ ଦକ୍ଷିଣେ ଆଗ୍ନେୟ ପୂର୍ବେ ଯାତ୍ରା ନିଷେଧ ଆଜି କର୍କଟ ରାଶିର ଘାତ ବାର ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର ଆଜି କୁରଳା ପଞ୍ଚମୀ ଶୁଭବେଳା ଓ ଅଶୁଭ ବେଳା ବ୍ରହ୍ମ ମୁହୂର୍ତ୍ତ ସକାଳ ପାଞ୍ଚଟା ଚବିଶରୁ ଛଅଟା ବାର ପର୍ଯ୍ୟନ୍ତ ଅମୃତବେଳା ଅପରାହ୍ନ ବାରଟା ପଞ୍ଚାବନରୁ ଦୁଇଟା ପଚିଶ ପର୍ଯ୍ୟନ୍ତ ରାହୁକାଳ ଅପରାହ୍ନ ବାରଟା ଅଠରରୁ ଗୋଟିଏ ଅଠତିରିଶ ପର୍ଯ୍ୟନ୍ତ ଦୁର୍ମୁହୂର୍ତ୍ତ ସକାଳ ଏଗାରଟା ସତାବନରୁ ବାରଟା ଅଣଚାଳିଶ ପର୍ଯ୍ୟନ୍ତ ଆଜି ସୂର୍ଯ୍ୟ ବୃଷ ରାଶିରେ ଓ ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରିବ ଆଜି ବେଲ ଖାଇବା ମନା ସବୁଠୁ ପ୍ରଥମେ ମେଷ ରାଶି ଆଜି ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ କରିପାରନ୍ତି ଅର୍ଥ ଅବସ୍ଥାରେ ନିହାତି ଭାବରେ ଉନ୍ନତି ହେବ ଆପଣଙ୍କର ଅନିଶ୍ଚିତ ଆଚରଣ ଯୋଗୁଁ ଆପଣଙ୍କର ପ୍ରିୟା ସହିତ ବିବାଦ ସୃଷ୍ଟି ହୋଇପାରେ କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା କରିବ ଆଜି କାର୍ଯ୍ୟସ୍ଥଳରେ କେହି ଜଣେ ଆପଣଙ୍କର କାମ ନଷ୍ଟ କରିବାକୁ ଚେଷ୍ଟା କରିପାରେ ତେଣୁ ନିଜ ଚାରିଆଡ଼େ ଆଖି ପକାନ୍ତୁ ଓ ଜଗନ୍ତୁ ଯେହେତୁ ଗହଳି ମାହାଳ ଆପଣଙ୍କର ବ୍ୟକ୍ତିତ୍ୱ ନୁହେଁ ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରିବେ ବିବାହର ଠିକ୍ ପୂର୍ବରୁ ଘଟିଥିବା ସୁନ୍ଦର ଦିନର ସ୍ମୃତି ଆଜି ମନେ ପଡ଼ିପାରେ ବୃଷ ରାଶି ଧାର୍ମିକ ଭାବନା ଆସିପାରେ ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନେ ରଖୁଥିବା ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତି କରିବେ ଅନ୍ୟର ସହଯୋଗ ବିନା ମଧ୍ୟ ଆଜି ଆପଣ ଧନ ଅର୍ଜନ କରିବାରେ ସକ୍ଷମ କେବେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ପାରିବାରିକ ସମାରୋହ ଓ ମହତ୍ଵପୂର୍ଣ୍ଣ ଅବସର ପାଇଁ ଉତ୍ତମ ଦିନ ଅଟେ ଆଜି ହଠାତ୍ ନିଜ ମନର ମଣିଷକୁ ଦେଖା କରିପାରନ୍ତି କାର୍ଯ୍ୟକ୍ଷେତ୍ରରେ ଆପଣ ନିଜକୁ ବିଶେଷ ବୋଲି ଅନୁଭବ କରିବେ ସମୟର ସଦୁପଯୋଗ କରିବା ଶିଖନ୍ତୁ ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି ତେବେ କିଛି ରଚନାତ୍ମକ କରିବାକୁ ଚେଷ୍ଟା କରନ୍ତୁ ସମୟର ଅପଚୟ କରିବା ଉଚିତ ନୁହେଁ ଲମ୍ବା ସମୟ ପରେ ଜୀବନସାଥୀ ସହିତ ସମୟ କାଟିବାକୁ ସୁଯୋଗ ମିଳିବ ମିଥୁନ ରାଶି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ ଆଜି କୌଣସି ଧାରକ ଆପଣଙ୍କୁ ଉଦ୍ଧାର ଫେରାଇବାକୁ ଆପଣଙ୍କୁ କହିପାରେ ତେଣୁ ଉଦ୍ଧାର ଫେରାଇ ଆପଣ ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ତେଣୁ ଆପଣଙ୍କୁ ଭବିଷ୍ୟତରେ ଉଦ୍ଧାର ନ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ ପିଲାମାନଙ୍କୁ ପାଠରେ ମନ ଲଗାଇ ଓ ଭବିଷ୍ୟ ପାଇଁ ଯୋଜନା ବନାଇବାର ଆବଶ୍ୟକତା ଅଛି ଆପଣଙ୍କ ପ୍ରିୟାର ମନୋହର ସ୍ୱଭାବ ଆପଣଙ୍କୁ ବିଶେଷ ହେବାର ଅନୁଭବ କରାଇବ ଏହି ସ୍ମୃତିର ଲାଭ ଉଠାନ୍ତୁ ଏହି ରାଶିର ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ ଠିକ୍ ଦିଗରେ କାମ କରନ୍ତୁ ଓ ଉଦ୍ୟମ କରନ୍ତୁ ନିଶ୍ଚୟ ଭଲ ଫଳ ପ୍ରାପ୍ତି ହେବ ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ନ ରଖିବା ପାଇଁ ଉପଦେଶ ଦିଆଯାଉଛି ଆଜିର କାମ ଆଜି ହିଁ ଶେଷ କରନ୍ତୁ ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ ଛୋଟ ଛୋଟ କଥାକୁ ନେଇକି ନିଜ ନିଜ ଭିତରେ ଝଗଡ଼ା କରିବା କାରଣରୁ ଆପଣଙ୍କର ବୈବାହିକ ଜୀବନରେ କଟୁତା ଆସିପାରେ ସେଥିପାଇଁ ଆପଣ ଅନ୍ୟମାନଙ୍କ କଥାରେ ପଢ଼ନ୍ତୁ ନାହିଁ କର୍କଟ ରାଶି ଆଜି ଏମିତି କ୍ରିୟାରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କୁ ଖୁସି ଓ ଆରାମ ପ୍ରଦାନ କରିବ ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ ଓ ସାଙ୍ଗମାନଙ୍କ ସହିତ ସମୟ କଟାନ୍ତୁ ସାଙ୍ଗ ଓ ବନ୍ଧୁମାନଙ୍କ ସହିତ ମଜାମସ୍ତି କରନ୍ତୁ ଗୋଟିଏ ପ୍ରେମଭରା ହସ ଦେଇକି ନିଜ ପ୍ରେମୀର ଦିନରେ ଆଲୋକ ଆଣନ୍ତୁ ଯୋଗ୍ୟ ଲୋକଙ୍କର ସଂସ୍ପର୍ଶରେ ଆସି ନୂଆ ବିଚାର ଓ ଯୋଜନା ଆସିପାରେ ଆଜି ନିଜ ହିସାବରେ କିଛି ବି କାମ ହେବ ନାହିଁ କିନ୍ତୁ ତାହା ଯୋଗୁଁ ମନ ଦୁଃଖ କରନ୍ତୁ ନାହିଁ ଆପଣ ବିବାହଠୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁଥିବେ କିନ୍ତୁ ଆଜି ଯେତେବେଳେ ଆପଣଙ୍କର ବୈବାହିକ ଜୀବନଠୁ ଜଡ଼ିତ କିଛି ପ୍ରେମଭରା କଥା ଆସିବ ଆପଣ ଭାବୁକ ନ ହୋଇ ରହିପାରିବେ ନାହିଁ ସିଂହ ରାଶି ନିଜ ଖୁସିକୁ ଅନ୍ୟମାନଙ୍କ ସହିତ ବାଣ୍ଟିଲେ ଆପଣଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆସିବ କିନ୍ତୁ ମନେ ରଖନ୍ତୁ କି ଏହା କରିବା ଆପଣଙ୍କ ପାଇଁ ହିତକର ଯେଉଁମାନେ ଆପଣଙ୍କୁ ଉଦ୍ୟୋଗ ପାଇଁ ଋଣ ମାଗୁଛନ୍ତି ତାଙ୍କୁ ଆଜି ଅବଜ୍ଞା କରନ୍ତୁ ଆଜି ଆପଣଙ୍କ ଘର ଲୋକଙ୍କ ଭିତରୁ ଜଣେ ଅର୍ଥ ଅବସ୍ଥାକୁ ନେଇକି ଅତି ପ୍ରତିକ୍ରିୟା ଦେଖାଇବେ ଓ ଘରେ ଯୁକ୍ତି ହେବ ପ୍ରେମ ଜୀବନ କ୍ଷେତ୍ରରେ ଆଜିର ଦିନଟି ଭଲ ନୁହେଁ କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରାଇବା ସ୍ଥିତିରେ ଥିବେ ଯାହା ବହୁତ ଲୋକଙ୍କୁ ପ୍ରଭାବିତ କରିବ ଆପଣଙ୍କର ଖାଲି ସମୟ ଆଜି ବୃଥା ଯୁକ୍ତିରେ ନଷ୍ଟ ହୋଇପାରେ ଯାହା ପାଇଁ ଆପଣ ବ୍ୟଥିତ ହୋଇପାରନ୍ତି ଆପଣଙ୍କ ଜୀବନସାଥୀ ଆପଣଙ୍କଠୁ ନିରାଶ ହୋଇପାରନ୍ତି କାରଣ ଆପଣ ତାଙ୍କୁ କୌଣସି ମହତ୍ଵପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଇଛନ୍ତି କନ୍ୟାରାଶି ଘରୋଇ ବିବାଦ ଆପଣଙ୍କୁ ଚାପ ଦେଇପାରେ ଆଜି ଦିନରେ ଯଦି ଭାବିଛନ୍ତି କି ଜୁଆ ଖେଳିବେ ତାହେଲେ ଟିକିଏ ଅଧିକ ଟଙ୍କା ପାଇପାରିବେ ଆଜି ଦିନଟା ଖୁସି ଭରା ରହିବ କାରଣ ଆପଣଙ୍କୁ ଆପଣଙ୍କର ଜୀବନସାଥୀ ସବୁପ୍ରକାର ଖୁସି ଦେବାକୁ ପ୍ରୟାସ କରିବେ ଆଜି ଆପଣଙ୍କର ପ୍ରେମୀ ଆପଣଙ୍କ ସହିତ ନିଜର ଭାବନାକୁ ପ୍ରକାଶ କରିବେ ନାହିଁ ଯାହା ଆପଣଙ୍କୁ ବ୍ୟଥିତ କରିବ ଯଦି ବି ଆପଣଙ୍କର ବରିଷ୍ଠ କର୍ମଚାରୀମାନଙ୍କ ପଟୁ କିଛି ବିରୋଧ ପାଇବେ ତେବେ ବି ମୁଣ୍ଡ ଥଣ୍ଡା ରଖିବାଟା ଆପଣଙ୍କ ପାଇଁ ଉପକାରୀ ଅଟେ ଆପଣଙ୍କର ଖାଲି ସମୟ ଆଜି ବୃଥା ଯୁକ୍ତିରେ ନଷ୍ଟ ହୋଇପାରେ ଯାହା ପାଇଁ ପରେ ଆପଣ ବ୍ୟଥିତ ହୋଇପାରନ୍ତି ଜୀବନସାଥୀର ଖରାପ ସ୍ୱାସ୍ଥ୍ୟର ପ୍ରଭାବ ଆପଣଙ୍କର କାମ କାର୍ଯ୍ୟରେ ପଡ଼ିପାରେ କିନ୍ତୁ ଆପଣ କୌଣସି ପ୍ରକାର ଜିନିଷକୁ ସମ୍ଭାଳିବାରେ ସଫଳ ରହିବେ ତୁଳାରାଶି ନିଜକୁ ସୁଧାରିବାର ଯୋଜନା ଯୋଗୁଁ ଦୁଇଟି ପକ୍ଷରୁ ଲାଭ ମିଳିପାରେ ଓ ଆପଣ ନିଜକୁ ନେଇକି ଆତ୍ମବିଶ୍ୱାସୀ ଓ ତୁଳନାତ୍ମକ ଅନୁଭବ କରିବେ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କର ଘରକୁ ଆସିପାରନ୍ତି ବିବାହ ପ୍ରସ୍ତାବ ପାଇଁ ଉଚିତ ସମୟ ଅଛି କାରଣ ଆପଣଙ୍କର ପ୍ରେମ ଜୀବନ ସାଥିରେ ରୂପାନ୍ତରିତ ହୋଇପାରେ ସେବକ ଓ ସହକର୍ମୀମାନଙ୍କଠୁ ହଇରାଣ ହେବାର ସମ୍ଭାବନା ଅଛି ଆପଣଙ୍କର ଚୁମ୍ବକୀୟ ଓ ବିସ୍ମୟକର ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ବନାଇଦେବ ଏମିତି ଲାଗୁଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ ବିଛା ରାଶି ଶରୀରର କୌଣସି ଅଙ୍ଗରେ ପୀଡ଼ା ହେବାର ସମ୍ଭାବନା ଅଛି କୌଣସି ଏମିତି କାର୍ଯ୍ୟଠୁ ନିଜକୁ ରକ୍ଷା କରନ୍ତୁ ଯେଉଁଥିରେ ବେଶୀ ଶାରୀରିକ କଷ୍ଟ କରିବାକୁ ପଡ଼ିବ ଭଲ ଭାବରେ ଆରାମ କରନ୍ତୁ ନିଜକୁ ଆଜି ଗୋଟିଏ ନୂଆ ଉତ୍ତେଜିତ ଅବସ୍ଥାରେ ପାଇବେ ଓ ଆପଣଙ୍କର ଅର୍ଥ ଅବସ୍ଥାରେ ଲାଭ ହେବ ଆଜି ସମସ୍ତେ ଆପଣଙ୍କ ସହିତ ବନ୍ଧୁତା କରିବା ପାଇଁ ଚାହିଁବେ ଓ ଆପଣ ନିଜର ଇଚ୍ଛା ପୂର୍ଣ୍ଣ କରିବାରେ ଖୁସି ଅନୁଭବ କରିବେ ଅକାରଣ ସନ୍ଦେହ ସମ୍ପର୍କରେ ଶିଥିଳତା ଆଣିଦିଏ ସେଥିପାଇଁ ଯଦି ଆପଣଙ୍କର ସନ୍ଦେହ ପ୍ରମାଣିତ ବୋଲି ଭାବୁଛନ୍ତି ତେବେ ନିଜ ପ୍ରେମୀଙ୍କ ସହିତ ଆଲୋଚନା କରି ତା'ର ସମାଧାନ କରନ୍ତୁ ଲୋକମାନେ ଆପଣଙ୍କୁ ଆପଣଙ୍କର ବଢ଼ିଆ କାମ ପାଇଁ ଜାଣିବେ ଛାତ୍ରମାନଙ୍କୁ ଆଜିର କାମ କାଲି ନରଖିବା ପାଇଁ ଉପଦେଶ ଦିଆଯାଉଛି ଆଜିର କାମ ଆଜି ହିଁ ଶେଷ କରନ୍ତୁ ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ ଆପଣଙ୍କ ବୈବାହିକ ଜୀବନରେ ସବୁ ମଜା ସରିଗଲାପରି ଜଣାପଡ଼ୁଛି ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଓ କିଛି ମଜା କଲାପରି ଯୋଜନା ବନାନ୍ତୁ ଧନୁ ରାଶି ଅନ୍ୟମାନଙ୍କ ପାଇଁ ଖରାପ ଚିନ୍ତାଧାରା ରଖିବା ମାନସିକ ଚାପକୁ ସୃଷ୍ଟି କରିପାରେ ଏହିପରି ବିଚାରଠୁ ନିଜକୁ ରକ୍ଷା କରନ୍ତୁ କାରଣ ଏହା ସମୟକୁ ନଷ୍ଟ କରେ ଓ ଆପଣଙ୍କର କ୍ଷମତାକୁ କମ୍ କରେ ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ କିଛି ବି ଯୋଜନାରେ ଆଗକୁ ବଢ଼ିବା ଆଗରୁ ନିଜ ଘର ଲୋକଙ୍କର ପରାମର୍ଶ ନେବା ଅଧିକ ଲାଭକାରୀ ହେବ ଘରର ପରିବେଶ ଖୁସି ଓ ମଧୁର ରଖିବାକୁ ଚେଷ୍ଟା କରନ୍ତୁ ତାହା କଲେ ଭଲ ଫଳ ମିଳିବ ଆଜି ଆପଣଙ୍କର ସହଭାଗୀ ଆପଣଙ୍କୁ ବହୁତ ଖୁସି ଦେବେ ଯାହା ଯୋଗୁଁ ଆପଣଙ୍କର ଉର୍ଜା ଉଚ୍ଚସ୍ତରୀୟ ରହିବ କାର୍ଯ୍ୟସ୍ଥଳରେ ଦାୟିତ୍ୱ ବଢ଼ିପାରେ ଯଦି ଆଜି ଆପଣ କିଣାକିଣି ପାଇଁ ବାହାରନ୍ତି ତାହେଲେ ଗୋଟିଏ ନୂତନ ପୋଷାକ କିଣିପାରନ୍ତି ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କର ଜୀବନସାଥୀ ବହୁତ ଚେଷ୍ଟା କରିବେ ମକର ରାଶି ଆପଣଙ୍କ ଦରର ଚିକିତ୍ସା ହେବାର ସମୟ ଆସିଯାଇଛି ଆପଣଙ୍କୁ ବୁଝିବା ଦରକାର କି ନା କେବେ ଏହା ଶାରୀରିକ ଉର୍ଜାକୁ ଶୋଷି ନିଏ ତାହା ସହିତ ଜୀବନକୁ ବି କମ୍ କରିଦିଏ ଏହି ରାଶିର ଯେଉଁ ବ୍ୟକ୍ତିମାନେ ବିଦେଶରେ ବ୍ୟାପାର କରୁଛନ୍ତି ସେମାନଙ୍କୁ ବିଶେଷ ଭାବରେ ଧନ ପ୍ରାପ୍ତି ହେବ ପରିବାର ଲୋକଙ୍କ ମଧ୍ୟରୁ କାହାର ଶରୀର ଖରାପ ହେବା କାରଣରୁ ବୁଲାବୁଲି କରିବାର କାର୍ଯ୍ୟକ୍ରମରେ ବିଳମ୍ବ ହୋଇପାରେ ପ୍ରେମ ଜୀବନ ପାଇଁ ଆଜିର ଦିନଟି ଅତି ଶୁଭ ଅଟେ ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ରସମୟ କଳ୍ପନାକୁ ସତ କରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ କୌଣସି ଛୋଟ କିମ୍ବା ମଧ୍ୟ କାର୍ଯ୍ୟକାଳ ପାଠ୍ୟକ୍ରମରେ ନାମ ଲେଖାନ୍ତୁ ଓ ନିଜ କ୍ଷମତାରେ ବୃଦ୍ଧି ଆଣନ୍ତୁ ଆଜି ନିଜର ସାମାଜିକ ଜୀବନକୁ ସମୟ ଦେବାକୁ ସୁଯୋଗ ପାଇବେ ଓ ନିଜର ପସନ୍ଦର କାମ କରିପାରିବେ ଆଜି ଆପଣଙ୍କୁ ରଙ୍ଗ ବେଶୀ ଗାଢ଼ା ଦେଖାଯିବ କାହିଁକିନା ପରିବେଶରେ କେବଳ ପ୍ରେମ ହିଁ ପ୍ରେମ ଅଛି କୁମ୍ଭ ରାଶି ଆଜି ଖୋଲା ବାୟୁରେ କ୍ରିୟା ଯୋଗୁଁ ଥକା ଓ କ୍ଳାନ୍ତିକର ଅନୁଭବ କରିବେ ଆଜି ଆପଣ ଆପଣଙ୍କର ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି ଏହି ଯୋଜନା ସଫଳ ହେବାର ଆଶା ଅଛି ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ ଆପଣଙ୍କର ସାହସ ଆପଣଙ୍କର ପ୍ରେମ ପାଇବାରେ ସଫଳତା ଦେବ ବ୍ୟବସାୟୀ ଭାଗିଦାର ସହଯୋଗ କରିବେ ଓ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟ ପୂରା କରିପାରିବେ ଆଜି ବୁଦ୍ଧିର ପରୀକ୍ଷା କରିବାକୁ ପଡ଼ିପାରେ ଆପଣଙ୍କ ଭିତରୁ କିଛି ଲୋକ ସତରଞ୍ଜ ଖେଳ କିମ୍ବା ଶବ୍ଦଖୋଜ ଖେଳ ଖେଳିପାରନ୍ତି ଓ କିଛି ଲୋକ ଗଳ୍ପ ପଦ ଲେଖିପାରନ୍ତି କିମ୍ବା ଭବିଷ୍ୟତର ଯୋଜନା କରିପାରନ୍ତି ଆଜିର ଦିନ ଆପଣଙ୍କର ଜୀବନସାଥୀର ରସମୟ ପଟକୁ ଭଲ ଭାବରେ ପ୍ରସ୍ତୁତ କରିବ ମୀନ ରାଶି ଯଦି ଆପଣ ବହୁତ ବେଶୀ ଚାପ ଅନୁଭବ କରୁଛନ୍ତି ତା'ହେଲେ ପିଲାଙ୍କ ସହିତ ସମୟ ବିତାନ୍ତୁ ତାଙ୍କର ପ୍ରେମରେ ଭରା ଆଲିଙ୍ଗନ ଓ ନିରୀହତା ହସ ଆପଣଙ୍କର ସବୁ ଅସୁବିଧାକୁ ଶେଷ କରିଦେବ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଦରମା ମିଳିନି ସେମାନେ ଆଜି ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି ଓ ସାଙ୍ଗସାଥିଙ୍କଠୁ ଉଦ୍ଧାର ନେଇପାରନ୍ତି ଏମିତି କଥା ଉପରେ କିଛି କହିବାଠୁ ପରିହାର କରନ୍ତୁ ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦ ବିବାଦ ହେବାର ସମ୍ଭାବନା ଅଛି ପ୍ରେମ ଜୀବନ ପାଇଁ ଆଜିର ଦିନଟି ଅତି ଶୁଭ ଅଟେ ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ରସମୟ କଳ୍ପନାକୁ ସତ କରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବେ ଆଜି ଅନୁଭବୀ ଲୋକମାନଙ୍କ ସହିତ ଜଡ଼ିତ ହୋଇ ଜାଣିବାକୁ ଚେଷ୍ଟା କରନ୍ତୁ କି ତାଙ୍କୁ କ'ଣ କହିବାର ଅଛି ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ ତେଣୁ ଆପଣ ପରିବାର ସହିତ ନିଜ ପାଇଁ ମଧ୍ୟ ସମୟ କାଢ଼ିପାରିବେ ଯଦି ଏବେ ଆପଣ ଓ ଆପଣଙ୍କର ଜୀବନସାଥୀ ଖୁସି ଅନୁଭବ କରୁନାହାଁନ୍ତି ତାହେଲେ ଆଜିର ସ୍ଥିତିରେ ପରିବର୍ତ୍ତନ ହୋଇପାରେ ଆପଣ ଦୁଇଜଣ ଆଜି ବହୁତ ମଜା କରିବେ ତେବେ ଏହା ଥିଲା ଆଜିର ରାଶିଫଳ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲାଇକନ୍କୁ ପ୍ରେସ୍ କରନ୍ତୁ ଧନ୍ୟବାଦ